ମହାମହିମ ରାଷ୍ଟ୍ରପତି ମହୋଦୟ ଆସନ୍ତା 10 ଆଉ 11 ଓଡ଼ିଶା ଗସ୍ତ କରୁଛନ୍ତି। ଏହି ଗସ୍ତ ସମୟରେ ତାଙ୍କର ଭୁବନେଶ୍ୱରରେ 2ଟି ପ୍ରୋଗ୍ରାମ ରହିଛି ଏବଂ କଟକରେ 2ଟି ପ୍ରୋଗ୍ରାମ ରହିଛି, ଗୋଟେ ପ୍ରୋଗ୍ରାମ ରହିଛି ଓ 11 ତାରିଖ ଦିନ ଲିଙ୍ଗରାଜ ମନ୍ଦିର ଦର୍ଶନ ରହିଛି। ସେହି ପରିପ୍ରେକ୍ଷୀରେ ଆଜି ମାନ୍ୟବର ଚିଫ୍ ସେକ୍ରେଟେରୀ ମହୋଦୟଙ୍କ ଅଧ୍ୟକ୍ଷତାରେ କୋଅର୍ଡିନେସନ୍ ମିଟିଂ ହୋଇଥିଲା, ଯେଉଁଠି ସବୁ ବିଭାଗ ଅଲ୍ ରିଲେଟେଡ୍ ଡିପାର୍ଟମେଣ୍ଟର ମୁଖ୍ୟ ଯୋଗ ଦେଇଥିଲେ। କେମିତି ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ଯେଉଁ ଗସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଓ ସୁରୁଖୁରୁରେ କରାଯିବ ସବୁ ବିଷୟ ଆଲୋଚନା ହୋଇଥିଲା। ଗୋଟେ ଗୁରୁ ଦାୟିତ୍ୱ ଏଥିରେ ରହିଛି ସିକ୍ୟୁରିଟି, ଏୟାରପୋର୍ଟରେ ଓହ୍ଲାଇବାଠୁ ଆରମ୍ଭ କରି ଭେନ୍ୟୁ ପର୍ଯ୍ୟନ୍ତ ଯିବା, ରାଜଭବନରେ ରାତ୍ରି ରହଣି, ପୁଣି ନେକ୍ସଟ ଦିନ ଲିଙ୍ଗରାଜ ମନ୍ଦିର ଦର୍ଶନ, ନ୍ୟାସନାଲ ଆଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁ ଯିବା ଆଉ ଫେରିବା ଯେଉଁ, ଏସବୁକୁ ନଜରରେ ରଖି ସମସ୍ତ ବ୍ୟବସ୍ଥା କେମିତି ଠିକ୍ ଭାବରେ କରାଯିବ ମୁଖ୍ୟ ଶାସନ ସଚିବ ସେ ବିଷୟରେ ଗୁରୁତ୍ୱ ଦେଇଥିଲେ ଓ ନିର୍ଦ୍ଦେଶ ଦେଇଥିଲେ। ପୁଲିସ ବିଭାଗ ତରଫରୁ ଆମର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି ସେଇଟା ଏୟାରପୋର୍ଟରେ ଆପଣ ଜାଣିଛନ୍ତି ସିଆଇଏସ୍ଏଫ୍ର ତଦାରଖରେ ରୁହେ। ଏୟାରପୋର୍ଟରୁ ଯେଉଁ ରୁଟ୍ ଲାଇନିଂ ରହିଛି ସେ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ହେଉ ବା ଭେନ୍ୟୁ ଯେଉଁଟା ଉତ୍କଳମଣ୍ଡଳ ଯେଉଁଠି ଜ୍ଞାନପ୍ରଭା ମିଶନର ପ୍ରୋଗ୍ରାମ ହେବ, ଦେବୀ ବିଶ୍ୱବିଦ୍ୟାଳୟ ଯେଉଁଠି କନ୍ଭୋକେସନ୍ ଅଛି, ସିମିଲାର୍ଲି କଟକରେ ନ୍ୟାସନାଲ ଆଇସ୍ ଇନଷ୍ଟିଚ୍ୟୁଟ୍। ଏ ରୁଟ୍ ଲାଇନିଂଠୁ ଆରମ୍ଭ କରି ଭେନ୍ୟୁର ସିକ୍ୟୁରିଟି, ମହାମହିମାଙ୍କ ସିକ୍ୟୁରିଟି, ତାଙ୍କ ସାଙ୍ଗରେ ଏଣ୍ଟରେଜ୍ର ବ୍ୟବସ୍ଥା, ଅନ୍ୟ ଯେଉଁ VVIP ତାଙ୍କୁ ଆକମ୍ପାନୀ କରିବେ ତାଙ୍କର ସିକ୍ୟୁରିଟି, ସବୁକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରୁଛୁ। ଯେଉଁ କଥାଟି କହିଲେ କେତେ ଫୋର୍ସ ରହିବ ତା'ର ଆମେ ହିସାବ କିତାବ କରୁଛୁ, ଆବଶ୍ୟକତା ଅନୁସାରେ ଯାହା ଫୋର୍ସର ଆବଶ୍ୟକତା ରହିଛି ଆମର ଷ୍ଟେଟ୍ ପୁଲିସ୍ ହେଡ଼କ୍ୱାର୍ଟର ତାକୁ ଦେବ। ଆମର ମୂଳ ଲକ୍ଷ୍ୟ ରହିବ କେମିତି ମହାମହିମ ରାଷ୍ଟ୍ରପତି ମହୋଦୟ ଭଲ ଭାବରେ ଏଇ ଯେଉଁ ଗସ୍ତ କାର୍ଯ୍ୟକ୍ରମ କରି ଫେରିବେ। ଦ୍ୱିତୀୟ କଥା ହେଲା ଯେ 2ଟା ଯାକ ଯେଉଁ ପ୍ରୋଗ୍ରାମ ରହିଛି, ଗୋଟେ ହେଲା କନ୍ଭୋକେସନ୍ ଆଉ ଗୋଟେ ହେଲା ଜ୍ଞାନପ୍ରଭା ମିଶନର ପ୍ରୋଗ୍ରାମ, ଏଇଟା ଭୁବନେଶ୍ୱରରେ ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନ ଲିଙ୍ଗରାଜ ଦର୍ଶନ। ତେଣୁ ସେହି ଅନୁସାରେ ଆବଶ୍ୟକତା ଅନୁସାରେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କୌଣସି ଆବଶ୍ୟକତା ରହିଛି ସରକାର ସେ ଅନୁସାରେ ନିର୍ଦ୍ଦେଶ। କୌଣସି ଇନ୍ସିଡେଣ୍ଟ ଯେଉଁ ରାଷ୍ଟ୍ରପତି ମହୋଦୟଙ୍କର ଯେଉଁ ସିକ୍ୟୁରିଟି ସେଇଟା ୱେଲ୍ ଲେଡ଼୍ ସିକ୍ୟୁରିଟି, ବ୍ଲୁ ବୁକ୍ ଅନୁସାରେ କେମିତି କ'ଣ କରାଯିବ ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ବା ଆଞ୍ଚ ଆସିବାକୁ ସ୍କୋପ୍ ନାହିଁ। ସେଇଟାକୁ ଆମେ ଟ୍ରୁ ଲେଟର୍ ସ୍ପିରିଟ୍ ଫଲୋ କରୁ, ରାଦର ଯେଉଁଠି ଆବଶ୍ୟକତା ପଡ଼ିଲେ ତାକୁ ଅଗମେଣ୍ଟ କରୁ। ତେଣୁ ଏଇ ଯେଉଁ ଆରେଞ୍ଜମେଣ୍ଟ ଅନ୍ୟ କୌଣସି ଇନ୍ସିଡେଣ୍ଟ ତାକୁ ଆଫେକ୍ଟ କରେ। ସାର୍ ଏସ୍ପିଜି କିଛି ଆସି ଭିଜିଟ୍ ମାନେ ଏସ୍ପିଜି ପ୍ରେସିଡେଣ୍ଟଙ୍କ ସାଙ୍ଗରେ କୌଣସି ରିଲେସନ୍ ନଥାଏ, ଡିପେଣ୍ଡ କରେ ଭେନ୍ୟୁ ଉପରେ। ଯେଉଁଠି ଅଡିଟୋରିୟମ୍ ରିଲେଟେଡ଼୍ ଭେନ୍ୟୁ ରହୁଛି ସେଠି ସ୍ତର କମିଯାଏ, କାହିଁକି ଇଟ୍ସ ଏ କ୍ଲୋଜ୍ ଥିଙ୍ଗ। ଯେଉଁଠି ଓପେନ୍ ଯେମିତି ଉତ୍କଳ ମଣ୍ଡପ ରହିଛି ସେଠି ବ୍ୟବସ୍ଥା ଅନ୍ୟ ପ୍ରକାର ହେବ। ତେଣୁ ସବୁବେଳେ ପୁଲିସ ବ୍ୟବସ୍ଥାର ଯେଉଁ ସ୍ତର ଡିପେଣ୍ଡ କରେ ଭେନ୍ୟୁ ଅନୁସାରେ, ତାକୁ ଦେଖିକି ଆମେ ଆମର ବ୍ୟବସ୍ଥା କରିବୁ।